ରାସ୍ତା ମରାମତି ନାଁରେ ଦୁର୍ନୀତି ଅଭିଯୋଗ, ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡ଼ପ। ବିଭାଗୀୟ ଅଧିକାରୀ ଓ ସରକାରଙ୍କ ପ୍ରିୟାପ୍ରୀତି ତୋଷଣରେ ଚାଲିଛି କାମ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତର ଏ ହେଉଛି ବୋଇତା ଗାଁ। ଆଉ ଗାଁ ମୁଣ୍ଡରେ ଲାଗିଛି ରାସ୍ତା ମରାମତି ପାଇଁ ଫଳକ। କେନ୍ଦ୍ର ଅର୍ଥ କମିଶନ ଫଣ୍ଡରୁ ତିନୋଟି ପର୍ଯ୍ୟାୟରେ ଆସିଥିବା ଅର୍ଥ, ଯାହାର ବ୍ୟୟ ଅଟକଳ ରହିଛି 7.5 ଲକ୍ଷ ଟଙ୍କା। ଗ୍ରାମବାସୀ ଓ ସରପଞ୍ଚଙ୍କ ଅଭିଯୋଗ, ଫଳକ ଅନୁସାରେ ପୂର୍ବରୁ ସେଠାରେ ରାସ୍ତା ଥିଲା, ଏବେ ଖାଲି ମରାମତି କରାଯାଇଛି ଏବଂ ଗାର୍ଡୱାଲ କରାଯାଇଛି। ପୁରୁଣା କାର୍ଯ୍ୟ ଉପରେ ଖାଲି ଚିପ୍ ସିମେଣ୍ଟରେ ଅଳ୍ପ ଢଳେଇ କରି ମରାମତି କରି ସମ୍ପୂର୍ଣ୍ଣ ଭାବରେ ନୂତନ କାର୍ଯ୍ୟର ବିଲ୍ କରାଯାଇଛି। ପୂର୍ବରୁ କୌଣସି ପ୍ରକଳ୍ପର କାମ ହେଉଥିଲେ ପଲ୍ଲୀସଭା ଓ ଗ୍ରାମସଭା ଜରିଆରେ ଦିଆଯାଇଥାଏ, ହେଲେ ଏବେ ଶାସକ ଦଳ ସିଧା ସିଧା ନିଜ ଲୋକଙ୍କୁ କାର୍ଯ୍ୟ ଦେଇ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର କାମ ହୁଏ, ଲକ୍ଷେ ଟଙ୍କାର କାମ ହୁଏ 900 ସ୍କୋୟାର ଫୁଟ୍, ଯେଉଁଟାକି ବିଭାଗୀୟ ରିପୋର୍ଟ କହୁଛି। ଏଇଠି ଆପଣ ଦେଖୁଥିବେ ହନୁମାନ ମନ୍ଦିର ଛକଠୁ ବିଦ୍ୟୁତ ସିଂ ଘର ପର୍ଯ୍ୟନ୍ତ ଯେଉଁ କାମ ହେଇଛି, ଏଠି 3 CFC ଫଣ୍ଡରେ 7.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଛି। ଏଠି 7.5 ଲକ୍ଷ ଟଙ୍କା ନୂଆ ରାସ୍ତା ହେଲେ ହେଇପାରିବ, କିନ୍ତୁ ଏଇଟା ପୁରୁଣା ରାସ୍ତା 2 ଇଞ୍ଚ ହିସାବରେ ଇଏ ଟୋଟାଲ ବୋଇତା ଗାଁ ହିଁ ଧରି ହେଇଥାନ୍ତା, ଯଦି ଟୋଟାଲ ମରାମତି ହେଇଥାନ୍ତା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଗୀୟ ହିସାବରେ ମାନେ ଆତ୍ମସାତ କରାହେଇଛି 7.5 ଲକ୍ଷ ଟଙ୍କା। ଏଇଟା ବିଭାଗୀୟ କାର୍ଯ୍ୟ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯେଉଁ କାର୍ଯ୍ୟ ହେଉଛି, ଇଏ ଆଉ ଆଗ ଭଳି ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ଯେ ଲୋକମାନଙ୍କୁ ଦିଆହେଉନି କଣ୍ଟ୍ରାକ୍ଟରୀ କରିବା ପାଇଁ, ବର୍ତ୍ତମାନ ବିଭାଗୀୟ କରାହେଉଛୁ। ବିଭାଗୀୟର ଅନ୍ତରରେ ରହୁଛନ୍ତି ଯେ କାମ କରୁଛନ୍ତି, ନିଜେ ସରପଞ୍ଚ କରୁଥିଲେ ଉକ୍ତ କାମ। ରାସ୍ତା ମରାମତିରେ ଦୁର୍ନୀତି ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ରେମୁଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ହେଲେ ଆମଠାରୁ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରି 7 ଦିନ ମଧ୍ୟରେ ପ୍ରତିକ୍ରିୟା ଦେବା ପାଇଁ କହିଥିଲେ। ଏନେଇ ଆମେ ରାସ୍ତା ନିର୍ମାଣ କରିଥିବା ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, ଯେଇଙ୍କ କହିବା କଥା ଆଜିକୁ 1.5 ବର୍ଷ ତଳର ଏହି ରାସ୍ତା ମରାମତି କାର୍ଯ୍ୟ, ଆଉ ଏଥିରେ କୌଣସି ନିମ୍ନମାନର କାର୍ଯ୍ୟ କିମ୍ବା ଅର୍ଥ ହଡ଼ପ ହୋଇନାହିଁ। ଏ କାମ ତ ଆଜିର ନୁହଁ, ପାଖାପାଖି 1.5 ବର୍ଷ 2 ବର୍ଷ ତଳର କାମ, ପ୍ରେଜେଣ୍ଟ କାମ ନୁହଁ। ସେତେବେଳେ ସେ ଯେଉଁ କାମ 3 ଫେଜ୍ରେ ଆମର ପଞ୍ଚାୟତ ଅନୁଦାନରେ ହୋଇଥିଲା, ଆଉ ସେଇଟା ଆଜ୍ ପର୍ ଏଷ୍ଟିମେଟ୍ ଆଣ୍ଡ ଗାଇଡ଼ଲାଇନ୍ ଯାହା ଏଷ୍ଟିମେଟ୍ କରାହେଇଛି ସେହି ଅନୁସାରେ କାର୍ଯ୍ୟ ହୋଇଛି, କୌଣସି ଅନିୟମିତତା ହୋଇନାହିଁ। ତେବେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କେବେ ଏହି ଅଭିଯୋଗର କ'ଣ ତଦନ୍ତ କରୁଛନ୍ତି, ତାହା ଉପରେ ଗ୍ରାମବାସୀଙ୍କ ନଜର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।